ନାମ ତାଙ୍କର ରିତୁ ଚୌଧୁରୀ, କିନ୍ତୁ ସମସ୍ତ ଦର୍ଶକ ତାଙ୍କୁ ମହିମା ଚୌଧୁରୀ ଭାବେ ଜାଣନ୍ତି। ଦେଖିବାକୁ ଯେମିତି ସୁନ୍ଦର, ଅଭିନୟ ମଧ୍ୟ ସେତିକି ନିଖୁଣ। ଆମେ କହୁଥିବା ଏହି ବିଗତ ଦିନର ବଲିଉଡ୍ ନାୟିକାଙ୍କ ଆଜି ହେଉଛି ଜନ୍ମଦିନ। 89 ବର୍ଷରେ ପାଦ ଥାପିଛନ୍ତି ମହିମା। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା ଜୀବନୀ ସମ୍ପର୍କରେ। ১৯৭৩ ଦାର୍ଜିଲିଂରେ ଜନ୍ମଗ୍ରହଣ କରିଥିଲେ ମହିମା। ଦୋହିଲା ସ୍କୁଲରେ ମାଟ୍ରିକ ପର୍ଯ୍ୟନ୍ତ ପଢ଼ିଥିବା ବେଳେ ଲୋରେଡି କଲେଜରେ ପ୍ଲସ୍ ଟୁ ପଢ଼ିଛନ୍ତି। ପ୍ରଥମେ ସେ ଟିଭିର କିଛି ବିଜ୍ଞାପନରେ ନଜର ଆସିଥିଲେ, ଯେଉଁଥିରେ ଅମୀର ଖାନ୍ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଭଳି ବଡ଼ ବଡ଼ କଳାକାରମାନେ ମଧ୍ୟ ନଜର ଆସୁଥିଲେ। ଏହାପରେ ସେ ମ୍ୟୁଜିକ୍ ଚ୍ୟାନେଲରେ ଭିଜେ ଭାବେ କାମ କରିଥିଲେ। ସୁବାସ ଖାଇଙ୍କ ନଜର ପଡ଼ିଥିଲା ମହିମାଙ୍କ ଉପରେ। ପରଦେଶ ଫିଲ୍ମରେ ତାଙ୍କୁ ସୁଯୋଗ ଦେଇଥିବା ବେଳେ ରାତାରାତି ସେ ବନିଯାଇଥିଲେ ଷ୍ଟାର, ଆଉ ପଛକୁ ଫେରି ନାହାନ୍ତି ମହିମା। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମରେ ନଜର ଆସିଥିଲେ। ଭାରତୀୟ ଟେନିସ୍ ଖେଳାଳି ଲିଆଣ୍ଡର ପେସ୍ଙ୍କ ସହ ମହିମାଙ୍କ ନାମ ଯୋଡ଼ାଯାଇଥିଲା। ଉଭୟଙ୍କୁ ନେଇ ଢେର ସାରା ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ଏହି ଚର୍ଚ୍ଚା କେବଳ ଚର୍ଚ୍ଚାରେ ହିଁ ରହିଯାଇଥିଲା। ରିହା ପଲେଙ୍କ ସହ ପେସ୍ଙ୍କ ବିବାହ ପରେ ମହିମାଙ୍କ ସମ୍ପର୍କରେ ଫାଟ ହୋଇଥିଲା। ২০০০ ପର୍ଯ୍ୟନ୍ତ ବଲିଉଡ୍‌ରେ ତାଙ୍କର ଏକ ପ୍ରକାର ଦବଦବା ରହିଥିଲା। ଏହାପରେ ଧୀରେ ଧୀରେ ସେ ଅଭିନୟରୁ ଦୂରେଇ ରହିଥିଲେ। 2006 ଆର୍କିଟେକ୍ଟ ବବି ମୁଖାର୍ଜୀଙ୍କ ସହ ବିବାହ ହୋଇଥିଲା ମହିମାଙ୍କର। ଫିଲ୍ମରୁ ଦୂରେଇ ରହିଥିଲେ ମଧ୍ୟ ଇଲେକ୍ସନ୍ କ୍ୟାମ୍ପେନ୍ରେ ନଜର ଆସିଥିଲେ ମହିମା। 2010 ପୁଷେର ଫିଲ୍ମ ଜରିଆରେ ପୁଣି ଥରେ ନଜର ଆସିଥିଲେ ମହିମା। ଯଦିଓ ଏବେ ସେ ଫିଲ୍ମରୁ ଦୂରେଇ ରହିଛନ୍ତି, ତଥାପି ତାଙ୍କର ଆଜି ମଧ୍ୟ ଢେର ସାରା କ୍ରେଜ୍ ରହିଛି। ସେପଟେ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ ମହିମା। ଦୂରାରୋଗ୍ୟରେ ଆକ୍ରାନ୍ତ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଚିକିତ୍ସା କରାଇ ନୂଆ ଜୀବନ ପାଇଛନ୍ତି। ତେବେ ତାଙ୍କ ଜନ୍ମଦିନରେ କେବଳ ଏତିକି କହିବୁ, ୱିଶ୍ ୟୁ ଏ ହାପି ବାର୍ଥଡେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।